ତ ରାସନ କାର୍ଡ କେମିତି ମିଳିବ? ଆଜିର ବିଧାନସଭାରେ ଯୋଗାଣ ମନ୍ତ୍ରୀଙ୍କୁ ପ୍ରଶ୍ନ ପଚରାଯାଇଥିଲା। ସେ ତାହାର ଉତ୍ତରରେ ଦେଇଥିଲେ ଯେ 6ରୁ 8 ଲକ୍ଷ ରାସନ କାର୍ଡ 1 ମାସ ଭିତରେ ଦେବେ। ତ ସେହି ବିଷୟରେ ଆଜି ଆମେ ଜାଣିବା। ସର୍ବପ୍ରଥମେ ଆପଣମାନଙ୍କୁ ଶାସିନୀ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି କିଛି ଜାଣିବାକୁ ଅଛି ତାହେଲେ କମେଣ୍ଟ ସେକ୍ସନରେ ମୋତେ ପଚାରି ପାରିବେ। ତ ଓଡ଼ିଶା ବିଧାନସଭାରେ ଆଗତ ପ୍ରଶ୍ନରେ ମନ୍ତ୍ରୀ ଉତ୍ତର ରଖିଲେ ଯେ 6ରୁ 8 ଲକ୍ଷ ହିତାଧିକାରୀଙ୍କୁ ମିଳିବ। ଭୂତ ହିତାଧିକାରୀ ମାନେ ଯେଉଁମାନେ ନାହାନ୍ତି ଆଉ ଦୁନିଆରେ, ସେମାନଙ୍କର EKYC ମାଧ୍ୟମରେ ତାହା ଡିପାର୍ଟମେଣ୍ଟ ତରଫରୁ କଟାଯାଉଛି। କିନ୍ତୁ ଯେତେ ସବୁ ଆବେଦନ କରିଛନ୍ତି ତାଙ୍କୁ ରାସନ କାର୍ଡ ପ୍ରଦାନ କରାଯିବ। 2 ପ୍ରକାର ଦେଖନ୍ତୁ, ଜାତୀୟ ଖାଦ୍ୟ ସୁରକ୍ଷା ନିୟମ ଆଉ ରାଜ୍ୟ ଖାଦ୍ୟ ସୁରକ୍ଷା ନିୟମ। ତ ଜାତୀୟ ଖାଦ୍ୟ ସୁରକ୍ଷା ନିୟମରେ ଯେଉଁମାନଙ୍କର ରାସନ କାର୍ଡ EKYC ମାଧ୍ୟମରେ କଟିଯାଇଛି ସେମାନଙ୍କୁ ଯେତିକି ଭ୍ୟାକେନ୍ସି ଥିବ ସେହି ଅନୁସାରେ ଜାତୀୟ ଖାଦ୍ୟ ସୁରକ୍ଷା ନିୟମରେ ଏଡ୍ କରାଯିବ। ଆଉ ଯଦି ଆଉ ଯେତେକ ବଳକା ରହିବେ ତ ସମସ୍ତଙ୍କୁ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଭରାଯିବ। ତ ଏଠି କଥା ହେଲା ଯେ ଆପଣମାନେ ଆବେଦନ କରିସାରିଛନ୍ତି, ତ ଆପଣଙ୍କର ଚେକିଂ ହେବ କି ନାହିଁ? ହଁ, ଭେରିଫିକେସନ୍ ହେବ। ଭେରିଫିକେସନ୍ ସରିଲା ପରେ ଆପଣମାନଙ୍କୁ ରାସନ କାର୍ଡ ଦିଆଯିବ। ତ 1 ମାସ ଭିତରେ ରାସନ କାର୍ଡ ଦେବେ। ତ ଆପଣ କିପରି କରିବେ ଆବେଦନ? ତ ଆବେଦନ କରିବା ପାଇଁ ଆପଣମାନେ ଫୁଡ୍ ଓଡ଼ିଶାକୁ ଯିବେ। ଫୁଡ୍ ଓଡ଼ିଶାରେ ଆପଣମାନେ ଆବେଦନ କରିବେ। SFSରେ ଆପଣମାନେ ଆବେଦନ କରିବେ। NFSରେ ଆବେଦନ କଲେ ପୁରୁଣା ଯେଉଁମାନେ ଆବେଦନ କରିସାରିଛନ୍ତି ସେମାନଙ୍କୁ ଦିଆଯିବ। ଏବଂ ତାପରେ ପୁଣି ଧରିନିଅନ୍ତୁ ଟାର୍ଗେଟ୍ ଆସିଲା 8 ଲକ୍ଷ ରାସନ କାର୍ଡ, ତ 9 ଲକ୍ଷ ହେଇଗଲେ ତ 8 ଲକ୍ଷ ସିରିଏଲରେ ଯେଉଁଗୁଡ଼େ ଥିବେ ସେମାନଙ୍କୁ ଦିଆଯିବ। ଏଇଭଳି ହିସାବରେ ତ ଦେଖିନେବା। ଆସନ୍ତୁ, କମ୍ପ୍ୟୁଟର ସ୍କ୍ରିନ୍କୁ ମୁଁ ନେଉଛି। କେମିତି କରିବେ ଆବେଦନ? ଖୋଲା ଅଛି, ସବୁଦିନ ଖୋଲା ରହୁଛି। ଏରର୍ ଆସୁଛି। ଯେଉଁମାନଙ୍କ ମୋବାଇଲ ନମ୍ବରରେ ଅଲରେଡ଼ି ଏକ୍ଜିଷ୍ଟ ବତାଉଛି ସେମାନଙ୍କର ଆବେଦନ ହୋଇସାରିଛି। ସେମାନେ ଆକ୍ନଲେଜମେଣ୍ଟ ରିସିପ୍ଟକୁ ଡାଉନଲୋଡ୍ କରିପାରିବେ ମୋବାଇଲ ନମ୍ବର ଦେଇକି। ଆଉ ଯଦି ନୂଆ ଆବେଦନ କରିବେ ତ ଆପଣମାନେ SFSରେ ଆବେଦନ କରିପାରିବେ। ତ ଡେରି କରିବାନି, ଆସନ୍ତୁ ଦେଖିବା କିପରି କରିବେ। ଦେଖନ୍ତୁ, ଇଏ ହେଲା ଫୁଡ୍ ସପ୍ଲାଇ ଆଣ୍ଡ କନଜ୍ୟୁମର ୱେଲଫେୟାର ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତ ଏଠାରେ ଆପଣମାନେ ଗୁଗୁଲରେ ଫୁଡ୍ ଓଡ଼ିଶା ମାରିବେ। ପ୍ରଥମ ୱେବସାଇଟ୍ ଯେଉଁଟା ଆସିବ ସେଇଟା ହେଲା ଫୁଡ୍ ଓଡ଼ିଶା, ମାନେ ଫୁଡ୍ ସପ୍ଲାଇ ଆଣ୍ଡ କନଜ୍ୟୁମର ୱେଲଫେୟାର ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତ ଏମିତି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିଲେ ଏଠାରେ ଆପଣଙ୍କର ରହିଛି ଅନଲାଇନ୍ ସର୍ଭିସ୍। ଅନଲାଇନ୍ ସର୍ଭିସ୍ ଆପଣମାନେ ଅନଲାଇନ୍ ସର୍ଭିସରେ କ୍ଲିକ୍ କରିବେ। କ୍ଲିକ୍ କଲେ ଦେଖନ୍ତୁ ସିଟିଜେନ୍ ସର୍ଭିସ୍, ଟ୍ରାନ୍ସପାରେନ୍ସି ପୋର୍ଟାଲ, ପବ୍ଲିକ୍ ଡ୍ୟାସବୋର୍ଡ। ତ ଆପଣ ସିଟିଜେନ୍ ସର୍ଭିସେସରେ କ୍ଲିକ୍ କରିବେ। ଦେଖନ୍ତୁ, ନାଗରିକଙ୍କ ନିମନ୍ତେ ଅନଲାଇନ୍ ସେବା। ମୁଁ ମୋ ଭିଡ଼ିଓରେ ବାରମ୍ବାର କହିଛି ଏହି ସାଇଟ୍ଟା କେବେ ବନ୍ଦ ହୋଇନି, ଆବେଦନ କରିବାରେ ବନ୍ଦ ହୋଇନାହିଁ। ତ ଏଇଟା ସବୁଦିନ ଚାଲୁଛି। ମୁଁ ଆଗରୁ ଭିଡ଼ିଓ ବନେଇଛି ଯେ NFSA କ'ଣ ଆଉ SFSS କ'ଣ, ସେ ବିଷୟରେ ଆପଣମାନେ ଜାଣିପାରିଥିବେ। ଆପଣମାନେ କ'ଣ କରିବେ? SFSSରେ ଆପ୍ଲାଏ ନ୍ୟୁ କାର୍ଡରେ କ୍ଲିକ୍ କରିବେ। ଆପ୍ଲାଏ ନ୍ୟୁ କାର୍ଡରେ କ୍ଲିକ୍ କଲା ପରେ ଏମିତି ହିସାବରେ ଆପଣଙ୍କ ଆସିବ। ଏଠାରେ ଦେଖନ୍ତୁ, ପ୍ରଥମେ ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ତାପରେ ବ୍ଲକ ଚୁଜ୍ କରିବେ, ତାପରେ ଆପଣଙ୍କ କେଉଁ ପଞ୍ଚାୟତ ସେଇଟା ଦେବେ, ଆପଣଙ୍କ ଗାଁ ଦେବେ। ଯେହେତୁ ପ୍ଲଟ୍ ନମ୍ବର ଆଉ କ୍ୱାର୍ଟର ନମ୍ବର ଫର୍ ULB ଏଗୁଡ଼ିକ
urban ଏରିଆ ପାଇଁ ରହିଛି। ତ ଆପଣ ଏଥିରେ ଆପଣଙ୍କ ଗାଁ ନାଁ ଦେଇଦେବେ, ଆପଣଙ୍କ ପିନକୋଡଟି ଏଥିରେ ଦେଇ ସାରିଲା ପରେ ଦେଖନ୍ତୁ ବେନିଫିସିଆରୀ ଡିଟେଲ। ବେନିଫିସିଆରୀ ଡିଟେଲରେ ଦେଖନ୍ତୁ ଏଠାରେ କ'ଣ କରିବେ, ଆପଣଙ୍କ ନାଁ ଦେବେ, ସେଇ ନାଁଟିକୁ ପୁଣି ଦେବେ। ମାନେ ଓଡ଼ିଆ ଅପସନ୍ ଏଥିରେ ଆସୁନାହିଁ, ତ ସେମ୍ ନାଁ ଆପଣମାନେ ଦେବେ। ଜେଣ୍ଡର ଏଠାରେ ଦେବେ, ଡେଟ୍ ଅଫ୍ ବାର୍ଥ ଆଧାର କାର୍ଡ଼ରେ ଯେଉଁଟା ଥିବ ସେଇଟା ଏଥିରେ ଦେବେ। ତାପରେ ଦେଖନ୍ତୁ ରିଲେସନ୍ ୱିଥ୍ ଏଲ୍ଡେଷ୍ଟ ଲେଡି ଅଫ୍ ଦ ଫ୍ୟାମିଲି, ମାନେ ବୟସ୍କାଧିକ ମହିଳା କିଏ ଅଛି ଏଠାରେ ଦେବେ। ରିଲେସନ୍ ଆପଣଙ୍କ ରିଲେସନ୍ ପ୍ରଥମ, ତ ଆମେ ଯିଏ ପ୍ରଥମେ ଦେବେ ତାଙ୍କ ନାଁ ହେଡ୍ ଦେବେ। ହେଡ୍ ଦେଲା ପରେ ଆପଣ ମାନେ ଏଠାରେ ଏପିକ୍ ନମ୍ବର ମାନେ ଭୋଟର କାର୍ଡ଼ ନମ୍ବରଟିକୁ ଏଠାରେ ଏଣ୍ଟର କରିବେ। ତାପରେ ଏଠାରେ ଆପଣମାନେ ଆଧାର ନମ୍ବର ଏଣ୍ଟର କରିବେ। ତାପରେ ଯଦି ଆଧାର କାର୍ଡ଼ ନାହିଁ ତାହେଲେ ଆଧାର ଏନରୋଲମେଣ୍ଟ ଯେଉଁ କାଗଜ ଥିବ ସେଇ କାଗଜରେ ଦେବେ ଏବଂ ଆପଣମାନଙ୍କର ତାପରେ ବାପାଙ୍କ ନାଁ ଦେବେ। ସବୁ ଜାଗାରେ 2 ଥର ଦେବେ। ଫାଦର ନେମ୍ ଫାଦର, ତ ଆଧାର କାର୍ଡ଼ ଅନୁସାରେ ଫାଦର ନେମ୍ ଦେବେ। ତାପରେ ଦେଖନ୍ତୁ ଯଦି ବିବାହ କରିଛନ୍ତି ତ ସ୍ପାଉସ୍ ନେମ୍ ଦେବେ, ଯଦି ନାହିଁ NA ଲେଖିବେ। ତାପରେ ସ୍ପେଶିଆଲ କାଷ୍ଟ, ସ୍ପେଶିଆଲ କେସ୍ରେ କ'ଣ ଦେଖନ୍ତୁ ଲେପ୍ରୋସି କେସ୍ ହାଭିଂ नो आधार, टर्मिनाली having no आधार, old age and infirm having no आधार, डिफरेंशिएबल having no आधार, orphan having no आधार, genuine beneficiary but having no आधार, HIV case but having no आधार, female sex worker, ଏମିତି ସ୍ପେଶିଆଲ କେସ୍ ରହିଛି। ଏଇଠାରେ ଆଉ ଗୋଟିଏ ଜିନିଷ ଏବେ ଅମିଟ୍ ହୋଇଯାଇଛି, ସେଠାରେ ଓଲ୍ଡ ଏ ଡେଲି ୟୁଜେସ୍ ଲେବର ଥିଲା, ସେଇଠି ବର୍ତ୍ତମାନ ନାହିଁ। ତାପରେ ଦେଖନ୍ତୁ ଫିଲ୍ଅପ୍ କରିବେ, ପରିବାର ଯେତେ ଜଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଏ ସାଇଡ଼୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲେ ତାପରେ ଦେଖନ୍ତୁ ତାପରେ ଆପଣଙ୍କ ଏଠାରେ FPS ନେମ୍ ଦେବେ। FPS କହିଲେ ଆପଣଙ୍କର ଯେଉଁଠାରୁ ଚାଉଳ ପାଉଛନ୍ତି, ପଞ୍ଚାୟତରୁ ପାଉଥିବେ, ପଞ୍ଚାୟତର ନାଁ ଦେବେ। ଦେଇ ସାରିଲା ପରେ ଅଟୋ ଇନକ୍ଲୁଜନ୍ କ୍ରାଇଟେରିଆ, ଅଟୋମେଟିକ୍ ଯେଉଁମାନଙ୍କର ବିନା ମାନେ କୌଣସି ହିସାବରେ ଆସିବ। ଦେଖନ୍ତୁ ଏଠାରେ ରହିଛି ପାର୍ଟିକୁଲାର ଭୁଲନେରେବଲ୍ ଟ୍ରାଇବାଲ ଗ୍ରୁପ, ହାଉସହୋଲ୍ଡ ୱିଦାଉଟ୍ ସେଲ୍ଟର, ଏମିତି ରହିଛି ୱିଡୋ ବିଧବା, ଡିଜାବିଲିଟି, ତୃତୀୟ ଲିଙ୍ଗ, ଓଲ୍ଡ ପର୍ସନ, ଇଣ୍ଡିଭିଜୁଆଲ ଓଲ୍ଡ ଏଜ୍, ଲ୍ୟାକ୍ ଅଫ୍ ଫିଜିକାଲ ମେଣ୍ଟାଲ ଫିଟନେସ୍ ନଥିବ, ଡିପେଣ୍ଡେଣ୍ଟ ଅନ୍ ଡେଲି ୱେଜେସ୍ ଲେବର। ଏଇଠି ଆପଣମାନେ ଚୁଜ୍ କରିବେ। ଚୁଜ୍ କଲେ ମୋବାଇଲ ନମ୍ବର ଏଠାରେ ଦେବେ, ମୋବାଇଲ ନମ୍ବର ଦେବେ, ଆପଣଙ୍କ ବ୍ୟାଙ୍କ ନାଁ ଦେବେ, ବ୍ୟାଙ୍କ ଆକ୍ସେସ୍ କୋଡ୍ ଦେବେ, ଆକାଉଣ୍ଟ ନମ୍ବର ଦେବେ ଏବଂ ଦେଲା ପରେ ଏଠି ଚୁଜ୍ କଲେ ଆପଣମାନଙ୍କ ଡିଟେଲ ଆସିବ। ତାପରେ ଆପଣମାନେ ସେଭ୍ରେ କ୍ଲିକ୍ କରିବେ। ସେଭ୍ରେ କ୍ଲିକ୍ କରିସାରିଲା ପରେ ପ୍ରିଣ୍ଟ ଆକ୍ନୋଲେଜମେଣ୍ଟରେ ସେଭ୍ କରିବେ। ସେତେବେଳେ ଆପଣଙ୍କର ଏଇଠି ଆପ୍ଲାଏ କରିଦେବେ, ଆପଣଙ୍କ ରାସନ କାର୍ଡ଼ ପାଇଁ ପ୍ରୋସେସ୍ ଆରମ୍ଭ ହୋଇଯିବ। ତ ତାପରେ ଆପଣଙ୍କ ପଞ୍ଚାୟତରୁ ଅଧିକାରୀ ଆସିବେ କିମ୍ବା ବ୍ଲକରୁ ଆସିବେ, ଆସି ସେଇଟା ଚେକ୍ କରିବେ। ଚେକ୍ କରିସାରିଲା ପରେ ଆପଣଙ୍କୁ ରାସନ କାର୍ଡ଼ ମିଳିବ। ତାର ଷ୍ଟାଟସ୍ ପାଇଁ ସେମିତି କିଛି ଦେଇନାହିଁ। ଏଠାରେ ଡାଉନଲୋଡ୍ ରାସନ କାର୍ଡ଼ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କ ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଲା ପରେ ଡାଉନଲୋଡ୍ ରାସନ କାର୍ଡ଼ରେ କ୍ଲିକ୍ କରିବେ। ଯଦି OTP ଆସୁଛି ଆପଣଙ୍କ ରାସନ କାର୍ଡ଼ ହେଇଯାଇଛି। ଆଉ ଯଦି OTP ଆସୁନାହିଁ ତ ଜାଣିବେ ସେ ମୋବାଇଲ ନମ୍ବରଟା ରେଜିଷ୍ଟର ନାହିଁ। ଆଉ ଯଦି ମୋବାଇଲ ନମ୍ବର ଦେଲା ପରେ ନମ୍ବର ଅଲରେଡି ଏକ୍ଜିଷ୍ଟ କହୁଛି, ଆପଣଙ୍କର ସେଇ ନମ୍ବରରେ ଆଉ ଆଗରୁ ଆବେଦନ ଅଛି। ଆଉ ଯଦି ଆପଣ ସେଇ ଏକ୍ନୋଲେଜମେଣ୍ଟ ଯେଉଁ ନମ୍ବରଟା ଧରି ନିଅନ୍ତୁ ଗୋଟେ ନମ୍ବର ଦେଇଛନ୍ତି, ସେଇ ନମ୍ବରଟି ଆପଣଙ୍କର
ଦେଇଛନ୍ତି କି ନାହିଁ ଡାଉଟ୍ରେ ଅଛନ୍ତି। ତ ଡାଉନଲୋଡ୍ ଆକ୍ନୋଲେଜମେଣ୍ଟ ରିସିଭ୍ରେ କ୍ଲିକ୍ କରିବେ, OTP ଆସିବ, OTP ଆସିଲେ ଆକ୍ନୋଲେଜମେଣ୍ଟକୁ ଡାଉନଲୋଡ୍ କରିପାରିବେ। ଆଉ ଯଦି ଆକ୍ନୋଲେଜମେଣ୍ଟ ନମ୍ବର ନାହିଁ ତ ଏଟା ମୋବାଇଲ ନମ୍ବର ଦେବେ, ଡାଉନଲୋଡ୍ ରାସନ କାର୍ଡ କରିବେ, OTP ଆସିବ, OTP ଆସିଲା ପରେ ଆପଣମାନେ ଜାଣିପାରିବେ ଆପଣଙ୍କ ରାସନ କାର୍ଡ ହୋଇଛି କି। ଏ ଥିଲା ଆଜିର ଭିଡ଼ିଓ ଫୁଡ୍ ଓଡ଼ିଶା ସମ୍ବନ୍ଧରେ। ଫୁଡ୍ ସପ୍ଲାଏ ଆଣ୍ଡ କନଜ୍ୟୁମର ୱେଲଫେୟାର ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏହି ହିସାବରେ ଆପଣମାନେ ଆବେଦନ କରିପାରିବେ। ଆବେଦନ କରିବାର ମନ୍ତ୍ରୀ କହିଛନ୍ତି ମାସେ, ସେଇଟା 2 ମାସ କିମ୍ବା 3 ମାସ ଲାଗିପାରେ, କିନ୍ତୁ ଆପଣଙ୍କୁ ରାସନ କାର୍ଡଟିଏ ମିଳିଯିବ। ଆଶା କରେ ଭିଡ଼ିଓଟି ଆଜି ଭଲ ଲାଗିଥିବ। ମୋ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଏମିତି ଦେଖୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ଥାନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବଂ ଆଉ ଯଦି କିଛି ପ୍ରଶ୍ନ ଅଛି ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ପଚାରିପାରିବେ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଅଧ୍ୟାୟ ସହିତ ନୂଆ କଥା। ସେଥି ପର୍ଯ୍ୟନ୍ତ ବିଦାୟ। ଧନ୍ୟବାଦ।